ହାଏ ଫ୍ରେଣ୍ଡସ୍। ୱାଓ। ଚାଲନ୍ତୁ, ଆଜି ଦେଖିବା ଦେଶୀ ମାଛ ଝୋଳ କେମିତି ହେଉଛି କ'ଣ ଦେଖିବା। ଆଜି ମୁଁ ମୋ ହିସାବରେ କରିବି। ଦେଖନ୍ତୁ, ଏ ମାଛକୁ କିଏ ଜାଣିଛନ୍ତି ତା ନାଁ, ମୋତେ ପ୍ଲିଜ୍ ଜଣେଇବେ। ମୁଁ ତ ଜାଣିନି, ତ କିଏ ଜାଣିଛନ୍ତି କହିବେ। ମୁଁ ମାଛ ଧୋଇ ସାରିଲିଣି। ତା ଦେହରେ ହଳଦୀ ପକାଇଲି, ଲୁଣ ପକାଇଲି। ମାଛକୁ ଭଲ ଭାବେ ତାକୁ ମିକ୍ସ କରି ଗୋଳେଇ ଦେଲି ଭଲକିନି। ତାପରେ ଏପଟେ ତେଲ ବସେଇ ଦେଇ, ତେଲ କଡ଼େଇ ବସେଇ ତେଲ ପକାଇଲି। ତେଲ ପକାଇକିନି ମୁଁ ଏବେ ତେଲରେ ଟିକେ ଲୁଣ ପକାଇବି, କାହିଁକି ନା ମାଛ ଯଦି ଖରାପ ଥାଏ, ଯଦି ମାଛ, ସବୁ ମାଛ ତ ଭଲ ନଥାଏ, ଭାଙ୍ଗିଯାଏ ଭାଜିଲା ବେଳେ। ଯଦି ତେଲ ପୁରା ତାତି ଯାଇଥିବ, ତା ଦେହରେ ଟିକେ ଲୁଣ ପକାଇଦେବେ, ମାଛ ଆଉ ଟୋଟାଲ୍ ଭାଙ୍ଗିବନି। ଯେମିତି ପକାଇଥିବେ ସେମିତି ଉଠିବ, ଟିକିଏ ବି ଭାଙ୍ଗିବନି। ଦେଖନ୍ତୁ, ମୁଁ ଟିକେ ମାଛରେ ଲୁଣ ପକାଇଦେବି। ତାପରେ ବି କିଛି କୁହନ୍ତି ଯେ ମାଛ ଲୁଣ ପିଇବା ପାଇଁ, ଟେଷ୍ଟ ଆସିବା ପାଇଁ ଲୁଣ ପକାନ୍ତି, କିନ୍ତୁ ମୁଁ ଏଇଥିପାଇଁ ପକାଏ, ମାଛ ନ ଭାଙ୍ଗିବା ପାଇଁ। ଦେଖନ୍ତୁ, ମୁଁ ପକାଇଲି ଲୁଣ, ତାପରେ ମାଛକୁ ପକାଇଦେଲି। ମାଛ ମୋତେ ବେଶୀ ପକାଇ ଭାଜି ଆସିନି, ଅଳ୍ପ ଅଳ୍ପ ପକାଇ ଭାଜେ। ସେଥିପାଇଁ ମୁଁ ଚାରିଟା ହିଁ ପକାଇଛି ଏକାଥରକରେ। ଆଉ ଏ ମାଛର ସବୁ ଭଲ କଥା ହେଲା, ତା ଦେହରେ ବେଶୀ ତେଲ ହିଁ ପକାଇବାକୁ ପଡ଼େନି। ଏପଟେ ମୁଁ ମସଲା ରେଡ଼ି କରି ଥୋଇ ଦେଇଛି। ତେଲ ପକାଇବାକୁ ପଡ଼େନି। ଯେତିକି ତେଲ ପକାଇଥିଲି, ସେଇଥିରେ ସବୁ ମାଛ ଭଜା ହେଲା, କାହିଁକିନା ସେ ମାଛରୁ ତେଲ ହିଁ ବାହାରେ। ସେଥିପାଇଁ ଭାଇ ଇଏ କ'ଣ ସେଇ ମାଛ ଆଣିକି ଆସିଥିଲେ। ଭଲ, ଛୋଟ ଛୁଆ ଖାଇବା ପାଇଁ ଭଲ। ତା ଦେହରୁ ବେଶୀ କଣ୍ଟା ବି ନାହିଁ। ଯେଉଁ କଣ୍ଟା ବାହାରିବ, ଛୋଟ କଣ୍ଟା ନୁହଁ ଜମା, ବଡ଼ ବଡ଼ କଣ୍ଟା ବାହାରିବ, ଅଳ୍ପ ବାହାରିବ। ଦେଖନ୍ତୁ, ସବୁ ମାଛକୁ ମୁଁ ଭାଜିକି ରଖିଦେଲି। ଏପଟେ ପୁଣି ତେଲ ବସେଇଦେଲି ମାଛ ତରକାରୀ ପାଇଁ। ତା ଦେହରେ ଟିକେ ଲଙ୍କା ଗୁଣ୍ଡ ପକାଇଦେଲି ମାଛ ତରକାରୀ ପାଇଁ। ତା ଦେହରେ ମସଲା ପକାଇଲି। ଆମର ପ୍ରାୟତଃ କେହି ମସଲା ପିଆଜ, ରସୁଣ, ଅଦା ଦେଇ ମାଛ ତରକାରୀ ଖାଆନ୍ତିନି। ସମସ୍ତେ ଏଇ ସୋରିଷ ମସଲା ଦେଇ ଖାଆନ୍ତି। ତା ଦେହରେ ପିଆଜ, ରସୁଣ, ସୋରିଷ, ଜିରା, ଲଙ୍କା ଦିଆ ହେଇ ବଟାଏ, ଆଉ କିଛି ବଟା ହେବନି ସେଥିରେ। ସେ ମସଲା କରିଥିଲି, ତାକୁ ବାଟିକିନି ପକାଇଦେଲି। ଦେଖନ୍ତୁ, ତା ଦେହରେ ବିଲାତି ଟିକେ ପକାଇଦେଲି। ତାକୁ ଟିକେ ଭଲ ଭାବରେ କଷିଦେବେ, ଯେମିତି ସୋରିଷର ବାସ୍ନାଟା ପଳେଇବ। ତାପରେ ଦେଖିବେ ତରକାରୀ କେତେ ଟେଷ୍ଟ ଲାଗୁଛି। ଜଣେ ଜଣେ ବି କୁହନ୍ତି, ମସଲାଟା କଷି ହେଲେ, ସୋରିଷ ମସଲା ବେଶୀ କଷିଲେ ସେଇଟା ପିତା ଲାଗେ। ନାଇଁ, ପିତା ଲାଗେ ଯଦି ତେଲ ଟିକେ କମ୍ ଥିବ, ସେଥିରେ ପିତା ଲାଗିବ, ନାଇଁ ତ ପିତା ଲାଗିବନି। ମୋ ତେଲ ଦେଖନ୍ତୁ ଉପରକୁ ବି ଉଠିଲାଣି କଷିକିନି। ତା ଦେହରେ ହଳଦୀ, ଲୁଣ ପକାଇଦେଲି, ଆଉ ଟିକେ କଷିଦେବି। ପୁରା ମସଲାଟା କଷି ହେଇଗଲେ ତା ଦେହରେ ଦେଖନ୍ତୁ, ଏପର୍ଯ୍ୟନ୍ତ ପୁରା ହେଇନି, ଆଉ ଅଳ୍ପ ସମୟ, ବେଶୀ ନୁହେଁ, 7-8 ମିନିଟ୍ କଷିଦେଲେ ମସଲା କଷା ହେଇଯିବ। ଦେଖନ୍ତୁ, ମସଲା କେମିତି କଷା ହେଇଗଲା ପୁରା, କେତେ ସୁନ୍ଦର ଦେଖାଯାଉଛି ସେ ମସଲା କଷା। ଦେଖନ୍ତୁ, ମୁଁ ତାକୁ ପୁରା ମସଲାକୁ କଷିଦେଲିଣି। ଆମର ମସଲା କଷା ଏବେ ରେଡ଼ି ହେଇଗଲା। ମୁଁ ଏବେ ସେଥିରେ ପାଣି ଦେଇଦେବି। ମସଲାରେ ମୁଁ ଏବେ ପାଣି ଦେଇଦେବି। ପାଣି ଦେଇକିନି, ପାଣି ଦେଇଦେଲି। ତାପରେ କିଛି ସମୟ ସେ ପାଣିକି ଫୁଟିବାକୁ ଛାଡ଼ିଦେବି। ଫୁଟିଲା ପାଣିକି ଦେଖନ୍ତୁ, ମୁଁ ମସଲା ଯୋଗାଡ଼ି ତା ଦେହରେ ପାଣି ଦେଇଦେଲି। ମସଲାଟା କିଛି ସମୟ ପରେ ପାଣିଟା ଫୁଟିଯିବ। ଦେଖନ୍ତୁ, ମସଲାଟା ମୁଁ ଟିକେ ପାଣି ଦେଇ ତାକୁ ଏବେ ଦେଖନ୍ତୁ ଫୁଟିଗଲା। ତା ଦେହରେ ଆମ୍ବୁଲ 2 ଖଣ୍ଡ ମୁଁ ପକାଇଦେଲି। ବିଲାତି ତ ପକାଇଥିଲି ଟେଷ୍ଟ ପାଇଁ, ତ ବିଲାତିଟି ବେଶୀ ଖଟା ଲାଗେନି, ସେଥିପାଇଁ ଆମ୍ବୁଲ 2 ଖଣ୍ଡ ପକାଇଦେଲି। ତାପରେ ମୁଁ ମାଛ ପକାଇଦେଲି। ମାଛ ମୁଣ୍ଡ ମୋ ଝିଅ କାଲିଠୁ ମୋତେ କହିଛି, "ମାମା, ମୋ ପାଇଁ କାଲି ମାଛ ମୁଣ୍ଡ ଆଣିକି ମୋତେ ଦେବୁ।" ତା ପାଇଁ ମାଛ ମୁଣ୍ଡ ଗୋଟେ ଆସିଥିଲା, ତାକୁ ଦିଆହେବ ବୋଲି। ସେ ଦେଖନ୍ତୁ, ତାପରେ ମୁଁ ମାଛ ବି ପକାଇଦେଲି। ମୋ ସହିତ ସବୁ ଲଗେଇଛି ଯେ, "ମାମା, ମାଛ ମୋ ମୁଣ୍ଡ ଆଣିଛ, ମୁଣ୍ଡ ଆଣିଛ?" ମୁଁ କହିଲି, "ହଁ, ଆସିଛି।" ତାପରେ ଦେଖିଲା ପରେ ପଳେଇଛି, ଏବେ ଆଉ ପାଖରେ ନାହିଁ। ଦେଖନ୍ତୁ, ମାଛ ତରକାରୀରେ ମାଛ ପକାଇଦେଲି। ଦେଖନ୍ତୁ, ମାଛ ତରକାରୀ ବି କଲର୍ କେତେ ସୁନ୍ଦର ଦେଖାଯାଉଛି। ସୋରିଷ ମସଲା ମସଲା ପୁଣି ବି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୋର ମସଲା ମାଛ ତରକାରୀ ଏବେ ହେଇଗଲାଣି। ତ ମୁଁ ଗ୍ୟାସ୍ ବନ୍ଦ କରିସାରିଲିଣି। ଦେଖନ୍ତୁ, ତାପରେ ଟିକେ ଧନିଆ ପତ୍ର ପକାଇଦେଲି। ଦେଖନ୍ତୁ, ମାଛ ତରକାରୀ କେତେ ସୁନ୍ଦର ଦେଖାହେଉଛି। ତା ଦେହରେ କିଛି ବି ମସଲା ଅଦା ଫଦା ନ ପଡ଼ିକିନି ବି କେତେ ସୁନ୍ଦର। ମସଲା ଦିଆଠୁ ବି ଏଇଟା ସୋରିଷ ମସଲାର